ମୁଁ ହର୍ଷ ବେହେରା ପଶ୍ଚିମବଙ୍ଗ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଖୋଲା ହୃଦୟ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଠୁ ନିରୋଲାର ଫଟିକ ନ୍ୟୁଜ୍ ପାଇବି। ବରଗଡ଼ ରେଲୱେ ଷ୍ଟେସନ୍ ଆଗେ ଥିବା ହୋଟେଲ ବିଜୟରେ ୟୁପିର ରାଜନ ଗୌଡ଼ ଆରୁ ହରଦେବ କୁଶବାକେ ଗିରଫ କରି 12 କେଜି ଗଞ୍ଜେଇ ଜପତ କରିଥିବାର ସୂଚନା ଦେଇଛି ବରଗଡ଼ର ପୁଲିସ। ଇ ବାବଦେ କିଏ କାଣା କହୁଛେ ତାଙ୍କ ଠୁଣୁ ସିଧାସଳଖ ଶୁନମାର ଜନ୍ମ ଆସୁନ ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ ପିଏନ୍ସି। मो नाम हूँ देवाकर प्रधान वर्तमान बरगढ़ तहसील एडिशनल तहसीलदार अच्छे विजय होटल रेड एक्चुअली आमर उपजिलापाल बरगढ़ को आदेश थिला कि मत एग्जीक्यूटिव मजिस्ट्रेट हिसाब से प्रेजेंट रही आमर पुलिस डिपार्टमेंट आड़ इनफर्मेसन थिला कि किसी गोटे मैंने इलिगल एक्टिविटी हो विजय होटेल रे तो से आम आसलु ये जगह को इन्वेस्टिगेशन पार्ट जानवापी आप आईओ अच्छा आप विषय डिटेल पचारिपारे ये गंजेई थी दुईटा बैग्रे आम यूपी रिज पिला से गंजेई रखी गोटे होटेल रूम रोते कड़े गोटे स्मगलिंग कर इंटेंशन ସାର୍ କେତେ ଦୁଇ ଜଣ ଲୋକ ଆଉ 12 କିଲୋ ଗଞ୍ଜେଇ ବୋଲି କହୁଛନ୍ତି ଆମେ ୱେଟ୍ କରୁଛୁ ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଆମେ ଦେଖୁଛୁ ତାଙ୍କ ରେକର୍ଡ ଚେକ୍ କରୁଛୁ ଆପଣମାନଙ୍କୁ ଜଣେଇବୁ ଅପଡେଟ୍ କରିବୁ। ନମସ୍କାର ମୋ ନାଁ ରୋହନ ଭାଇନା ମୁଇଁ ବିଜୟ ହୋଟେଲର ମ୍ୟାନେଜର ହେଁ ଆରୁ ମାନେ ସକାଳେ 10 ବଜେ ଆସିଥିଲେ ରୁମ୍ ଲାଗି ପିଲାମାନେ ଆସିଥିଲେ ଲୋକ ଆଉ ପିଲା ଗୋଟେ ଆସିଥିଲେ କଷ୍ଟମର ଆସିଥିଲେ ତ ସେମାନଙ୍କ ମୋତେ ରୁମ୍ ପଚାରିଲେ ସେମାନେ ତ ମୁଇଁ କହିଲି କି ରୁମ୍ ଅଛେ କହିଲି ମୁଇଁ ଆରୁ ସେମାନେ ପଇସା ପଚାରିଲେ କେତେ ଅଛେ ମୁଁ କହିଲି ମୋର କେତେ ରେଟ୍ ଅଛେ ମୁଁ ଏତେ ହୋଟେଲର ରେଟ୍ ବତାଲି ମୁଇଁ 500 ଟଙ୍କା ତ ସେମାନେ ରହିଲେ ଆଉ ଏଣ୍ଟ୍ରି ଫେଣ୍ଟ୍ରି କଲେ ଆରୁ ରୁମ୍ ଭିତରକେ ଗଲେ ଆରୁ ମୋତେ ପଛେ ଜଣା ପଡ଼ିଲା କି ତାଙ୍କର ଭିତରେ ଗଞ୍ଜେଇ ବାହାରିଛି ରୁମ୍ ଭିତର ସେତିକି ମୁଁ ତାପରେ ମୁଁ ଥାନାକେ ଫୋନ୍ କରି ଥାନାକେ ଫେର ଥାନାବାଲେ ଆଇଲେ ରାତି ଆଇଲେ ତାପରେ ମାନେ ସେମାନଙ୍କୁ ଧରି ପକାଲି। ସମୟ ଲାଗି ତୋର ପୁଅ ପରିଜାମାନଙ୍କୁ ରଖିଥିବୁ ତୁ ସମୟ ଲାଗି ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନ ଲାଗି ଜୁହାର ମା ସମୟ ଲାଗି।